ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା ଆପଣଙ୍କୁ ସୂର୍ୟା ଓଡ଼ିଆ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆଉ ଏକ କବିତା ସହ। ଏ କବିତା ମୋର ସ୍ୱର୍ଗତ ବାପା ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜେନାଙ୍କ ଲେଖାରୁ। କବିତାର ଶୀର୍ଷକ ମୁଁ। ଆଶା କରେ ଆପଣଙ୍କୁ ଏ କବିତାଟି ସ୍ପର୍ଶ କରିବ ବୋଲି। ତେବେ ଆରମ୍ଭ କରୁଛି। କାହିଁକି ଆସିଛୁ ମନ କାହାର ଆଦେଶେ, କାହିଁକି ଆସିଛୁ ମନ କାହାର ଆଦେଶେ, ପୁଣି ଫେରି ଯିବୁ କହ କାହାର ନିର୍ଦ୍ଦେଶେ। ମିଛମାୟା ସଂସାରକୁ ଧରିଛୁ ଜାବୁଡ଼ି, ମାୟାରେ ପଡ଼ି ତୁ ଆପେ ଯାଉଛୁ ବିଗିଡ଼ି। ମୋର ମୋର କହି ସବୁ ଆବରି ବସୁଛୁ, ମୋର ମୋର କହି ସବୁ ଆବରି ବସିଛୁ, ସଂସାର ମାୟା ନିଶାରେ ଘାରିଯା ହେଉଛୁ। ଏ ମାୟା ସଂସାର ମାୟା ଖେଳ ଘର ପରି, ଏ ମାୟା ସଂସାର ମାୟା ଖେଳ ଘର ପରି, ଆଖି ବିଚୁଳାକେ ସବୁ ଛାଡ଼ିଯିବୁ ଚାଲି। ଯାହାକୁ ତୁ ଭାବୁଅଛୁ ଅତି ଆପଣାର, ଯାହାକୁ ତୁ ଭାବୁଅଛୁ ଅତି ଆପଣାର, ତୋ ଅନ୍ତେ ତୋ ଗୁଣକୁ ସେ କରିବେ ବିଚାର। ତୋଷାଇତା ଧନକୁ ସେ ଭାଗବଣ୍ଟା କରି, ତୋଷାଇତା ଧନକୁ ସେ ଭାଗବଣ୍ଟା କରି, ଯେ ଯାହା ବାଟରେ ସବୁ ଯିବେ ସେ ବାହାରି। ତୋର ଗୁଣ ଗ୍ରାମ୍ୟ ସବୁ ହେବ ଆକରଣ, ତୋର ଗୁଣ ଗ୍ରାମ୍ୟ ସବୁ ହେବ ଆକାରଣ, କିଛି କରିନାହୁଁ ବୋଲି କରିବେ ପ୍ରମାଣ। ଦେବା ନେବା ସମ୍ପର୍କ ତୋ ଯେତେ ଦିନ ଥିବ, ଦେବା ନେବା ସମ୍ପର୍କ ତୋ ଯେତେ ଦିନ ଥିବ, ତୋ ଚାରି ପାଖରେ ବନ୍ଧୁ ଭିଡ଼ ଲାଗିଥିବ। ଦେବାର ମାତ୍ରା ଯେବେଠୁ କମି କମି ଯିବ, ଦେବାର ମାତ୍ରା ଯେବେଠୁ କମି କମି ଯିବ, ଆତ୍ମୀୟ ସ୍ୱଜନ ବନ୍ଧୁରେ ବିରାମ ଆସିବ। ଦେଖି ଅଣଦେଖା କରି ଆଡ଼ ହୋଇଯିବେ, ଦେଖି ଅଣଦେଖା କରି ଆଡ଼ ହୋଇଯିବେ, ମୁହଁକୁ ଚାହିଁଣ ପଦେ କଥା ନ କହିବେ। ଏଠି ଧନ ଦେଇ ମନ କିଣା ମାନବି କିଣିବା, ଏଠି ଧନ ଦେଇ ମନ କିଣା ମାନବି କିଣିବା, ଧନ ଊଣା ହୋଇଗଲେ କଣଠୋସା ହେବା। ଆତ୍ମୀୟ ସ୍ୱଜନ ସବୁ ପାଖୁ ଯିବେ ଛାଡ଼ି, ଆତ୍ମୀୟ ସ୍ୱଜନ ସବୁ ପାଖୁ ଯିବେ ଛାଡ଼ି, ରୋଗ ଭୋକ ଶୋକ ସବୁ ବସିବେରେ ମାଡ଼ି। ନିଜ କର୍ମ ଫଳ ଭାବି ବିଷାଦେ ବଞ୍ଚିବୁ, ନିଜ କର୍ମ ଫଳ ଭାବି ବିଷାଦେ ବଞ୍ଚିବୁ, ଅତୀତ ଦିନ ଗୁଡ଼ିକ ତୁ ନିଜେ ପଚାରିବୁ, ଆସିଥିଲି କେଉଁ କାମେ କ'ଣ କଲି ସବୁ। ଧନ୍ୟବାଦ।